ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି ବର୍ଷ 2021। କୋଭିଡ୍ ଭୟବହତା ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାଠୁ ନେଇ ରାଜନୈତିକ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଆଜି ଦେଖିବାକୁ ମିଳିଥିଲା ନୂଆ ସମ୍ଭାବନାର ଝଲକ। ବର୍ଷର ପ୍ରଥମ ଦିନରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ନୂଆ ଅଫିସରେ ପହଞ୍ଚି ଦାୟିତ୍ୱ ନେବା ସହ ଅଧୀନସ୍ଥ ଅଧିକାରୀଙ୍କ ସହ ଆଲୋଚନା ବି କରିଥିଲେ ଏହି ଦୁଇ ଶାସନ ମୁଖ୍ୟ। କୋଭିଡ୍ କାରଣରୁ ଦାୟିତ୍ୱ ଗ୍ରହଣ ସମୟରେ ଅନେକ ସତର୍କତା ପାଳନ କରାଯିବା ସହ ଭର୍ଚୁଆଲ୍ ପ୍ଲାଟଫର୍ମ ଜରିଆରେ ଦୁଇ ଶାସନ ମୁଖ୍ୟଙ୍କୁ ଅନ୍ୟ ଅଧିକାରୀମାନେ ସ୍ୱାଗତ ଜଣାଇଥିଲେ। ତେବେ କୋଭିଡ୍ ଭୟବହତା ଭିତରେ 2021 ଆରମ୍ଭ ସରକାରଙ୍କ ଆଗରେ ଛିଡ଼ା କରିଛି ଅନେକ ଆହ୍ୱାନ। ଏକ, ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ସହ ପୁରୁଣା ଯୋଜନାର ପ୍ରାଥମିକତା ଗୋଟିଏ ଚ୍ୟାଲେଞ୍ଜ ହେବ। ପୁରୁଣା ଯୋଜନା କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମମତା, ବିଜୁ ପକ୍କା ଘର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାକୁ ସଠିକ୍ ଭାବେ ପରିଚାଳନା କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହେବ। ସେପରି ପୁରୀ ଜଗନ୍ନାଥ ମନ୍ଦିର, ବରମୁଣ୍ଡା ବସ୍ଷ୍ଟାଣ୍ଡ, ଲିଙ୍ଗରାଜ ମନ୍ଦିର, ଏସ୍ସିବି ମେଡିକାଲ କଲେଜ ଭଳି ପ୍ରକଳ୍ପ କାର୍ଯ୍ୟକୁ ସଠିକ୍ ସମୟରେ ଶେଷ କରିବା ସରକାରଙ୍କ ପାଇଁ ଏହା ଏକ ଆହ୍ୱାନ ହେବ। ଦୁଇ, ସରକାରଙ୍କ ଉପରେ ଲାଗିଥିବା କୋଭିଡ୍ ଦୁର୍ନୀତିର କଳଙ୍କ ପୋଛିବା ଓ ଟିକାକରଣକୁ ସଫଳ କରାଇବା ସରକାରଙ୍କ ପାଇଁ ହୋଇପାରେ ବଡ଼ କାଠିକର ପାଠ। ତିନି, ରାଜ୍ୟରେ ବଢ଼ୁଥିବା ଋଣ ଭାର ସହ ଆର୍ଥିକ ପରିଚାଳନା, କେନ୍ଦ୍ରୀୟ ଅନୁଦାନର ସଠିକ୍ ଉପଯୋଗ ସରକାରଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଚାରି, ରାଜ୍ୟରେ ଦୀର୍ଘ ତିନି ବର୍ଷ ହେବ ପୌର ନିର୍ବାଚନ ହୋଇନାହିଁ। ସମସ୍ତ ପୌର ସଂସ୍ଥାର କାର୍ଯ୍ୟକାଳ ଶେଷ ହୋଇସାରିଛି, ସେଗୁଡ଼ିକର ନିର୍ବାଚନ କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଏହାସହ ସମବାୟ ସଂସ୍ଥାଗୁଡ଼ିକର ମଧ୍ୟ ନିର୍ବାଚନ ଚଳିତ ବର୍ଷ ହେବାକୁ ଥିବାରୁ ଏହା ମଧ୍ୟ ଏକ ଚ୍ୟାଲେଞ୍ଜ ହେବ। ପାଞ୍ଚ, ରାଜ୍ୟ ସରକାର ଜନସାଧାରଣଙ୍କ ପ୍ରତିଶ୍ରୁତି ପାଳନ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଲୋକଙ୍କ ଦ୍ୱାରରେ ସେବା ପହଞ୍ଚାଇବା ଲକ୍ଷ୍ୟ ହାସଲ କରିବା ଓ ଫିଡ୍ବ୍ୟାକ୍ ପ୍ରକ୍ରିୟାରେ ଲୋକମତକୁ ପ୍ରାଧାନ୍ୟ ଦେବା ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହୋଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ୍ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ୍ ଏବଂ ଇକୋନୋମିକ ଆକ୍ଟିଭିଟି ଯେଉଁଟା ସ୍ଲୋ ହୋଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ। ଆଜି ନବବର୍ଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ 2020 ବର୍ଷରେ ଆମେ ଯେଉଁ ଦୁଃଖ ଦେଖିଛେ ସେ ଦୁଃଖକୁ ଦୂରେଇ ଦିଅନ୍ତୁ, ଓଡ଼ିଶାର ପ୍ରଗତିରେ ଆମକୁ ସହାୟ ହୁଅନ୍ତୁ ଏବଂ ଓଡ଼ିଶାରେ ସମସ୍ତେ ସୁଖ ଶାନ୍ତି ଆଉ ଭଲ ସ୍ୱାସ୍ଥ୍ୟ ସହିତ ଜୀବନଯାପନ କରନ୍ତୁ, ଏତିକି ମୋର ଆଜି ନୂଆ ବର୍ଷରେ ପ୍ରଭୁଙ୍କ ପାଖରେ କାମନା। ସେପଟେ ବର୍ଷ 2021 ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଶାସକ ଦଳ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ଦଳର ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ମହିଳା ଭୋଟ୍ ବ୍ୟାଙ୍କକୁ ବଜାୟ ରଖିବା ସହ ସରକାରଙ୍କ ପ୍ରତି ସୃଷ୍ଟି ହେଉଥିବା ସରକାର ବିରୋଧୀ ହାୱାକୁ ରୋକିବା। ଖାଲି ସେତିକି ନୁହେଁ, ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ପାଇଁ ଏହା ସମ୍ମାନର ପ୍ରସଙ୍ଗ ହୋଇଛି, ତେଣୁ ସଂଗଠନକୁ ପୁଣି ଥରେ ସଜାଡ଼ି ଆଗକୁ ବଢ଼ିବା ବିଜେଡି ଲାଗି ହୋଇପାରେ ବଡ଼ ଚ୍ୟାଲେଞ୍ଜ। ସେପରି 2024 ଲକ୍ଷ୍ୟ ପାଇଁ ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ଟର୍ଣ୍ଣିଂ ପଏଣ୍ଟ ହୋଇଥିବାରୁ ବିଜୟ ମୁକୁଟ ପିନ୍ଧିବା ବିଜେପି ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏହାସହ ଦଳ ସରକାରଙ୍କ ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇ ସାଧାରଣ ଜନତାଙ୍କ ପାଖରେ ଛିଡ଼ା ହେବା ଦଳ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ନିଜ ଦଳ ଭିତରେ ଲାଗି ରହିଥିବା ଦଳୀୟ ଅନ୍ତଃକନ୍ଦଳକୁ ପ୍ରଶମିତ କରି ଆଗକୁ ବଢ଼ିବା। ଆମର ତ ସଂଗଠିତ ଦଳ, ୱାର୍ଡ଼ରେ ଆମର ସଂଗଠନ ଅଛି, ପଞ୍ଚାୟତରେ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଲୋକ ସମର୍ଥନ ମିଳିବ, କାରଣ ଗ୍ରାମାଞ୍ଚଳ ବିକାଶ ଉପରେ ସରକାର ଗୁରୁତ୍ୱ ଦେଇ 2020 ସମସ୍ତଙ୍କର ପାଇଁ କଠିନର ସମୟ ଥିଲା। ଧୀରେ ଧୀରେ ଆମେ ପ୍ରଭୁ ଲିଙ୍ଗରାଜଙ୍କର ବାଦରୁ 2021 ପଦାର୍ପଣ କରୁଛୁ। ମୁଁ ଆଶା କରୁଛି ସେ ଲିଙ୍ଗରାଜ ଦେବ ଆମ ସମସ୍ତଙ୍କର ମଙ୍ଗଳ କରିବେ, ଦୁଃଖର ସମୟକୁ କାଟିବେ ଏବଂ ସୁଖର ସମୟ ପ୍ରଦାନ କରିବେ। ଏଇ ଯେଉଁ କେତେ ଗୁଡ଼ିଏ ଇସ୍ୟୁ ଅଛି,
ନିଶା ନିବାରଣ କଥା ଆମେ ନିଶ୍ଚୟ ନେବୁ, ନାରୀ ସୁରକ୍ଷା କଥା, ବେକାରୀ ସମସ୍ୟା କଥା, ଚାଷୀମାନଙ୍କର ସମସ୍ୟା, ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ ଏବଂ ବିଶେଷ ଭାବରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି ଜନଚେତନା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିବୁ, ତାହିଁ ହେବ ଆମର ମୁଖ୍ୟ କାର୍ଯ୍ୟକ୍ରମ। ତେବେ ସରକାର ଦୀର୍ଘ 20 ବର୍ଷ ପରେ ଲୋକାଭିମୁଖୀ ହେବା ପାଇଁ ଯୋଜନା କରୁଥିବା ବେଳେ 2021 ମାଇଲ୍ ଖୁଣ୍ଟକୁ କେତେ ସଫଳତାର ସହ ପୂରଣ କରିପାରୁଛନ୍ତି ତାହା ମୁଖ୍ୟମନ୍ତ୍ରୀଙ୍କ ଟି ଫର୍ ଟାଇମ୍ ଅର୍ଥାତ୍ ସମୟ ହିଁ କହିବ। ଭୁବନେଶ୍ୱରରୁ କବିତା ସ୍ୱାଇଁ, ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।